ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ହେଉଛି ଚୈତ୍ର ମାସର 21 ଦିନ, ଏପ୍ରିଲ ମାସର 4 ତାରିଖ, ମଙ୍ଗଳବାର। ଆଜି ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଆସନ୍ତୁ ଜାଣିବା ଆଜିର ଶୁଭ ବେଳା। ଆଜି ଦିନ 8ଟା 4 ମିନିଟ୍ ଠାରୁ 10ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିନ 12ଟା 52 ମିନିଟ୍ ଠାରୁ 2ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ ଏବଂ 3ଟା ବାଜି 44 ମିନିଟ୍ ଠାରୁ 4ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ରି 9ଟା ବାଜି 8 ମିନିଟ୍ ଠାରୁ 11ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ ଅମୃତ ଯୋଗ ରହିଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ପରାମର୍ଶରେ କଟିବ। ଆଜି ଆପଣ ବିଚାର ବିମର୍ଶ ହୋଇ ଯେକୌଣସି ନିଷ୍ପତ୍ତି ନେବେ, ସେଥିରେ ସଫଳତା ଲାଭ କରିବେ। ବୃଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ମାନହାନିର ଯୋଗ ରହିଛି। ଆଜି ଆପଣ ଦେଖି ଚାହିଁ ନିଜର କାମ କରନ୍ତୁ ଏବଂ ନିଜର କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ଅଶୁଭତ୍ୱକୁ ଏଡ଼େଇ ଦେଇ ଶୁଭତ୍ୱ ପ୍ରାପ୍ତି ପାଇଁ ନୀଳ ରଙ୍ଗର ପୋଷାକ ପରିଧାନ କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଘାତଚନ୍ଦ୍ର ଦେଇ ଗତି କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ସୁଖ ସମ୍ମାନ ଲାଭ ହେବ। ଆଜି ଆପଣଙ୍କୁ ଚାରିଆଡୁ ସୁଖ ସମ୍ମାନ ପ୍ରାପ୍ତି ହେବାର ସମ୍ଭାବନା ଅଧିକ ରହିଛି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ପଥରୋଧ ଦେଖାଦେବ। ଆଜି ଆପଣ ଭାବିଚିନ୍ତି ନିଜ କାମରେ ବାହାରକୁ ଯାଆନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଦ୍ରବ୍ୟ ଲାଭରେ ଗତି କରିବ। ଆଜି ଯେକୌଣସି ଦାମୀ ଜିନିଷ ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ଅଧିକ ରହିଛି। ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି କର୍ମ ଚଞ୍ଚଳତା ଦେଖାଦେବ। ଆଜି ଆପଣ ପ୍ରତ୍ୟେକଟି କର୍ମରେ ସଫଳତା ଲାଭ କରିବେ। ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ପରାଧୀନତା ଭିତରେ ଗତି କରିବ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ଧଳା ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଘାତଚନ୍ଦ୍ର ଭିତରେ ଗତି କରିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ଆଜି ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ଲାଭ କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶତ୍ରୁ ଭୟ ଦେଖାଦେବ। ଆଜି ଚାରିଆଡୁ ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ଘେରି ଆସିପାରନ୍ତି। ଇଏ ଥିଲା 12ଟି ରାଶିର ରାଶିଫଳ। ଅଧିକ ଜାଣିବା ପାଇଁ ଏବଂ ପ୍ରତ୍ୟେକ ଦିନ ସଂକ୍ଷେପରେ ରାଶିଫଳ ଜାଣିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।